ଶୁଣ ବୁଝୁଛନ୍ତି ଡିଷ୍ଟ୍ରିକ୍ଟ ହାଫାଇ ଚୌଧୁରୀ ଆମର ସେପ୍ଟେମ୍ବର ଏକ ତାରିଖ ଚିନି ପ୍ରତ୍ୟେକ ବଛର ବଛର ପୂଜା ଖେମ ତାକଲେ ବେଖେ ତେଇଶତମ ସଂଗ୍ରମା ପୂଜା ସଂଗ୍ରମା ପୂଜା ଥାନି ହିଁ ଫାଇଲେ ହା ତା ଓ ବତସି ହା ମୁଇଁ ହାତାଇ ସାଢ଼େ ତିନିଟାନି ସମୟ ଅଛୁ ଯତ୍ର ବେଖେ ଆବୋଇ ସନ୍ଦ ପାଣ୍ଡବ ଫ କକମା ନଉନି ୟାକାଲାମ ଖିଏ ତ ନାମ ଦେଇ ହିଁ ଚୁଙ୍କି ହା ରେକର୍ଡ ଲଲେନି ବୁକ୍ତି ବୁକ୍ତି ପାରାନି ଚୌଧୁରୀ ଉଙ୍ଗେ ତିନି ଫାଇଲେ ମିଟଲାଇ ଚଉଁ ଚିନି ନର୍ଥ ଡିଷ୍ଟ୍ରିକ୍ଟ ଲେ ତୀର୍ଥରାମ ପାରା ଚୌଧୁରୀ ଆଖେ ନିନି ଦଶଦାଲ କି ପୂର୍ଣ୍ଣି ଚୌଧୁରୀ ଆଖେ ଏତେ ତୁମ ଆଶା ପାରାଣୀ ଚୌଧୁରୀ ଆଖେ ଦାଙ୍ଗାନୀ ଚୌଧୁରୀ ଆଖେ ତୁଷାମାନୀ ଚୌଧୁରୀ ରହ ଆଖେ ଏତେ ପାରାନ ଫକ ବାଙ୍ଗ ମାନ ଚୁଙ୍ଗ ଦିନି ରୋ ଫାଇଲେ ଗାଡ଼ି ଥାଇନି ଗାଡ଼ି ଥାଇନି ବ୍ରତ ହାନି ଫାଇମି ଚିନି ପୂଜା ସ୍ଥାନ ଖେ ସଂଗ୍ରମା ପୂଜା ମନୁ ବାଜାର ବ ଦଖଲ ସିଂଜି ଆଙ୍କ ପାରାବ ତେଇଶତମ ସଂଗ୍ରମା ପୂଜାବ ଥାଙ୍ଗେ ମାଇସି ପାଣ୍ଡବ ହିଁ ଚିନି ମାନେ ଦାଇଲ ପାତି ବାଇ ଆଖେ ନିନି ଗବାଇ ପାତି ବାଇ ଖେ ଚୁମ୍ଫାଇଲେ।